ଯିବା। ଯେ ଶ୍ରୀ ଚୈତନ୍ୟ ଯେତେବେଳେ ନବଦ୍ୱୀପରୁ ପୁରୀ ଅଭିମୁଖେ ଆସୁଥିଲେ, ତାଙ୍କୁ ରାସ୍ତାରେ ଶୋଷ ଲାଗିଛି। ସେ ଜାଗାରେ ଯେଉଁଟା ଏବେ କଷାଫଳ ହେଇଛି, ସେଇଠି ଶୋଷ ଲାଗିଛି। ତାଙ୍କ ସହିତ ଅନ୍ୟ ଶିଷ୍ୟମାନେ ଥାଆନ୍ତି, ମୁଖ୍ୟ ଶିଷ୍ୟ ସାରଙ୍ଗ ଦେବ ବି ଥାଆନ୍ତି। ସେ କହିଲେ, "ଓ, ମୋତେ ଶୋଷ ଲାଗିଲାଣି, କ'ଣ କରିବା? ଟିକେ ଜଳ ଦରକାର।" ସାରଙ୍ଗ ଦେବ କହିଲେ, "ଏଠି ତ ଆଜ୍ଞା ସମୁଦ୍ର ଉପକୂଳ ଜାଗା, ଲୁଣି ପାଣି, କେଉଁଠୁ ଜଳ ମିଳିବ?" ତେଣୁ ସେ ସେଇ ଚିନ୍ତାରେ ଯେଉଁ ଗଛ ମୂଳରେ ଚୈତନ୍ୟ ବସିଥିଲେ, ସେ ଗଛ ଉପରେ ଫଳ କିଛି ଧରିଥିଲା। ତ ସେଇ ଫଳକୁ ତୋଳି ଆଣିକି ତାର ଚିପୁଡ଼ିକି ରସ ବାହାର କରିକି ଚୈତନ୍ୟକୁ ଖାଇବା ପାଇଁ ଦେଲେ। ତ ସେଇ ଫଳର ରସଟା କଷା ଲାଗିଲା। ତ ସେଇଠୁ ସେ କହିଲେ, "ଏଇଟା ହେଉଛି ଗୋଟେ କଷା ଫଳ।" ତେଣୁ ସେଇ ଦିନଠୁ ସେଇ ଜାଗାଟା ନା କଷା ଫଳ ହେଇଯାଇଛି।